ଦେଖନ୍ତୁ ମୋ ସାନ ପୁଅ ଆଦି କେମିତି ସାଇକେଲରେ ବସିଛି ଭାରି ଖୁସି। ଆଉ ଏଇଟା ସାଇର ଆକ୍ଚୁଆଲି ଥିଲା। ସାଇ ବି ଚଲେଇବା ପେଡାଲ ମାରି ଶିଖିଲାନି, ସେମିତି ଥୁଆ ହେଇଥିଲା। ସେଥିପାଇଁ ଆଦି ଏଇଟା ଖୋଲିକି ଚଲେଇଛି। ତାପରେ ବସି ତା ଗୋଡ଼ ପାଉନି, ଖାଲି ବସିକି ମିଛି ମିଛିକା ହେଉଛି ଆଉ। ନା ଚଲେଇଛି ସାଇକି ଦେଖ। ସାଇ ତ ଆଜି ପର୍ଯ୍ୟନ୍ତ ପେଡାଲ ମାରିଲାନି। ଗୋଟେ ବଡ଼ ସାଇକେଲ ବି ଆଣିକି ଥୋଇଛି, ସେ ଆରେ ସିଏ ଲାଗିଲେ କାନ୍ଦିବ। ହଉ ତୁ ଚଲା ଚଲା, ହଉ ତୁ ଚଲା। ଭାଇ ଲାଗିଲେ ଦେଖ ସେ କେମିତି କାନ୍ଦୁଛି। କେହି ଲାଗନି, ମୁଁ ମୋ ଚଲେଇବି। ରୁଦ୍ର ଲାଗିଲେ କିଛି କହୁନାହିଁ, କିନ୍ତୁ ସାଇ ଲାଗିଲେ ଚିଲଉଛି। ସାଇ ତାକୁ ରିଜେକ୍ଟ କରିଦଉଛି। କରୁନ, ତୁ ଲାଗିଲାଠୁ କାହିଁକି ସେ କାନ୍ଦୁଛି? କାହିଁ ରୁଦ୍ର ଲାଗିଲାଠୁ ତ କାନ୍ଦିଲାନି, ତୁ ଲାଗିଲାଠୁ କାନ୍ଦୁଛି। ରୁଦ୍ର ତାର ଭଲ ପଢୁଛି, ତୋର ତାର ଭଲ ପଢୁଛି। ତୁ ତାକୁ ରଗଉଛୁ ଆଉ। ଆଦି ଖେଳୁଛୁ, ଚଲଉଛି ଗାଡ଼ି। ବଢିଆ, ଚଲା ଚଲା ଚଲା। ଗୋଡ଼ ପାଉନି, ଆଉ ଟିକେ 6 ମାସ ହେଲେ ଏଟା ଚଲେଇବ ଆଉ। ଏବେ ଟିକେ ଆଗ ସାହସ ହଉ ତାର ବସିବା ଶିଖୁ। ଆଉ ସେଇଥିପାଇଁ ମୁଁ କହିଲି ଆଗ ଟିକେ ଦେଇଦେଲେ ତା ସାହସ ହବ ଗଡ଼ାଗଡ଼ି କରିବା ପାଇଁ। ତାପରେ 6 ମାସ ହଉ ସେଠିକ ହେଇଥିବ, ଗୋଡ଼ ଚଲେଇକି ଚଲେଇବ। ଏଇ ତ ମଦନ କାଇଁ ତ ହସ ହସ